ଆଳୁ, ପିଆଜ, ଡାଲି, ତେଲ, ଲୁଣ ଏ ଖାଲି ନିତ୍ୟ ବ୍ୟବହାର୍ଯ୍ୟ ନୁହେଁ। ଏଥିପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଓଡ଼ିଶାର ଉର୍ବର ମୃତ୍ତିକା ଦେଶର ଦ୍ୱିତୀୟ ସର୍ବାଧିକ ଜଳ ସମ୍ପଦ, ପରିଶ୍ରମୀ ଚାଷୀ, ତାପରେ ବି କାହିଁକି ଆମେ ପର ଉପରେ ନିର୍ଭରଶୀଳ? କିଏ ଦେଲା ଓଡ଼ିଆଙ୍କୁ ଆତ୍ମନିର୍ଭର ହେବାରେ ବାଧା? ସେଇଥିପାଇଁ ଓଡ଼ିଶା ଚାଷୀ ଦେଶରେ ସବୁଠୁ କରିବ କି? ପଡ଼ୋଶୀ ନଦେଲେ ଓଡ଼ିଆଙ୍କ ଘରେ ଜଳିବନି ଚୁଲି, ଚାଉଳକୁ ଛାଡ଼ିଦେଲେ ବାକି ସବୁ ହେଉଛି ଆମଦାନୀ। ନଜର ପକାନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିଧାନସଭା ଉତ୍ତର ଉପରେ। ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଉପରେ ନିର୍ଭରଶୀଳ, ଡାଲି ପାଇଁ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ଉପରେ ନିର୍ଭର କରୁଛି ଓଡ଼ିଶା। ଲୁଣ ଆସୁଛି ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ। ପିଆଜ ଆସୁଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ। ତେଲ ଆସୁଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ। ଲମ୍ବା ସମୟରେ 24 ବର୍ଷ ଭିତରେ ବିଜେଡି ସରକାରକୁ ସମୟ ନଥିଲା ରାଜ୍ୟକୁ ଆତ୍ମନିର୍ଭରଶୀଳ କରାଇବାରେ କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେଥିପାଇଁ ତାଙ୍କୁ ସମୟ ବି ନଥିଲା। ନା ଚାଷୀ ନା ଖାଉଟି କାହା ସୁବିଧା ଦେଖିବା ବିଜେଡି ସରକାର କାମ ନଥିଲା। ଏବେ ଦେଖନ୍ତୁ ଆମର ଆବଶ୍ୟକତା କେତେ ଆଉ ଗତ ବର୍ଷ ତୁଳନାରେ କେତେ ବଢ଼ିଛି ଚାହିଦା। 67-68ରେ ଓଡ଼ିଶାରେ ଆଳୁ ପ୍ରଡକ୍ସନ ଥିଲା 3.5 ଲକ୍ଷ ଟନ୍, ବେଙ୍ଗଲ ଅମଳ ହେଉଥିଲା 5.5 ଲକ୍ଷ ଟନ୍, ବର୍ତ୍ତମାନ ବେଙ୍ଗଲରେ 115 ଲକ୍ଷ ଟନ୍ ହେଲାବେଳେ ଆମର ସେ 2-3 ଚାଲିଛି। ତାର କାରଣ ହେଉଛି ଯେଉଁ ଆଳୁ ମିଶନ କହୁନାହାନ୍ତି, ମିଶନଟା କ'ଣ ଖାଲି ଏମିତି ଖାଲି ଟଙ୍କା ଦେଇଦେବୁ କୋଳ୍ଡ ଷ୍ଟୋରେଜ୍ କୋଳି ହେଇଯିବ, ମିଶନ କଲା ମାନେ ତୁମକୁ କାମ କରିବା ପଡ଼ିବ। ଓଡ଼ିଶା ଭଳିଆ ଗୋଟେ କୃଷି ପ୍ରଧାନ ରାଜ୍ୟରେ କାହିଁକି ଆଳୁ ପିଆଜ ଟିକେ ସୋରିଷ ତେଲ ଟିକେ ହେଇପାରିଲାନି? ଆମେ କାହିଁକି ଉତ୍ତରପ୍ରଦେଶରୁ ଚିନି ଆଣିବୁ? ବ୍ୟବସ୍ଥା କାହିଁକି ହେଲା କଥା ସମୀକ୍ଷା ଦରକାର। ବିଜୁ ଜନତା ଦଳ ନୈତିକତା ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଛମାସ ବର୍ଷ କହିବା ଉଚିତ ନୁହେଁ, କାରଣ ତାଙ୍କ ଗୋରୁ ଅଳତା ଲିଭିନି। ଏବେ ଶାସନ ଥିଲ, ତୁମ ଅଫିସର ଅଛନ୍ତି, ଆଳୁ ମିଶନ କଲ, କୋଟି କୋଟି ଆଣିଲ, କିଛି ଖର୍ଚ୍ଚ କଲନି। ଆଳୁ ପିଆଜରେ ଆତ୍ମନିର୍ଭର ହେବା ପାଇଁ ପୂର୍ବ ସରକାର 2015 ଏପ୍ରିଲରେ ଆଳୁ ମିଶନ କରିଥିଲେ। ମିଶନ ଅଧୀନରେ 15,000 ହେକ୍ଟର ଜମିକୁ ବଢ଼ାଇ 70,000 ହେକ୍ଟରରେ ଆଳୁ ଚାଷ କରିବେ ବୋଲି କହିଲେ। 55ଟି ଶୀତଳ ଭଣ୍ଡାର କରିବେ ବୋଲି ମଧ୍ୟ କହିଥିଲେ। ହେଲେ ନା ଉତ୍ପାଦନ ବଢ଼ିଲା ନା ଶୀତଳ ଭଣ୍ଡାର ହେଲା। ସେହିପରି ପିଆଜ ଉତ୍ପାଦନ ବଢ଼ାଇବା ପାଇଁ ପିଆଜ ମିଶନ ବି କଲେ ସରକାର, ହେଲେ ସେ ମିଶନ ବି ଅଧାରୁ ଅଟକି ଗଲା। ଏ ଦୁଇ ମିଶନରେ ଚାଷୀଙ୍କୁ ପ୍ରୋତ୍ସାହନ ନ ମିଳିବାରୁ ଫେଲ୍ ମାରିଲେ ସରକାର। ସବୁ ଜାଗାରେ ଯଦି ଶୀତଳ ଭଣ୍ଡାର କରିଥାନ୍ତେ ପନିପରିବା, ମାନେ ଆମର ଏରିଆରେ ପନିପରିବା ପାଇଁ ମାନେ ସବୁବେଳେ ପନିପରିବା ଆମକୁ ଆଭେଲେବୁଲ୍ ମିଳିଥାନ୍ତା, ଆମକୁ ସବୁ ଶୀତଳ ଭଣ୍ଡାର ରଖା ହେଇଥାନ୍ତା, ଲୋକଙ୍କୁ ସବୁ ମିଳିଥାନ୍ତା। ଆଜି କିନ୍ତୁ ଦେଖନ୍ତୁ ସବୁବେଳେ ଆମେ ମାନେ ଉଚ୍ଚା ରେଟ୍ରେ କିଣିବାକୁ ପଡ଼ୁଛି, କାହିଁକି କିଣିବାକୁ ପଡ଼ୁଛି? ବିଗତ ଦିନ ଯେଉଁ ସରକାର ଯେଉଁ ଭୁଲ କରିଥିଲେ ତା ଏଇ ବର୍ତ୍ତମାନ ସରକାର ସେ ଭୁଲ ନ କରନ୍ତୁ। ଯେଉଁ ଆଳୁ ହଉ କି ପିଆଜ ହଉ ତା ଉପରେ ମଧ୍ୟ ବର୍ତ୍ତମାନ ଯଦି ଆମକୁ ଯଦି ଛାଡ଼ ଦିଆଯାଏ, ଯଦି ପ୍ରୋତ୍ସାହନ ମିଳିଯାଏ, ତାହେଲେ ଆମେ ଅନ୍ୟ ରାଜ୍ୟ ଉପରେ ଆମେ ଆଉ ଆଶା କରିବୁ ନାହିଁ। ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷୀଙ୍କ ଆୟ ବି ବଢ଼ିଲା ନାହିଁ। ପୁରା ଦେଶରେ ଓଡ଼ିଶା ଚାଷୀଙ୍କ ଆୟ ତଳ ଆଡ଼ୁ ଦ୍ୱିତୀୟ। ଯାହା ବି ଉତ୍ପାଦନ ହେଲା ଶୀତଳ ଭଣ୍ଡାର ନଥିବା ଯୋଗୁଁ ସଂରକ୍ଷଣ ହୋଇପାରିଲା ନାହିଁ। ସରକାରୀ ତଥ୍ୟ କହୁଛି ରାଜ୍ୟର 133 ଶୀତଳ ଭଣ୍ଡାରରୁ 97ଟି ଅଚଳ। ଗୋଟିଏ ପଟେ 24 ବର୍ଷ ସରକାରର ବିଫଳତାର କାହାଣୀ, ଆଉ ଅନ୍ୟପଟେ ନୂଆ ସରକାରର ପାରିବା ପଣିଆ ଉପରେ ରାଜ୍ୟବାସୀଙ୍କ ନଜର। କୋରାପୁଟରୁ ରଞ୍ଜନ ମିଶ୍ର, ନବରଙ୍ଗପୁର ସୁମିତ ଘଣ୍ଟ ଓ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।